କ'ଣ ମୁଁ କ'ଣ କରିମି? ଦେଖ, ପ୍ରଥମରେ ଦେଖିବା ଯେ ଦଶମାଧିପତି ଶନି ଦ୍ୱାଦଶ ସ୍ଥାନରେ ବସିଲା, ତ ଦ୍ୱାଦଶକୁ ଯିଏ ଗଲା ଢୋ ହେଇଗଲା। ହେଲା ତ, ଦ୍ୱାଦଶ ସ୍ଥାନରେ ଗଲା ଯେ କିଛି ଅସୁବିଧା ନାହିଁ। ପୁଣି କେତୁ ସହିତ ବସିଲା। ଦ୍ୱାଦଶସ୍ଥ ଶନି, ଦ୍ୱାଦଶସ୍ଥ କେତୁ, ମୋକ୍ଷ, ମୁକ୍ତି, ବ୍ରହ୍ମଚର୍ଯ୍ୟ, ସନ୍ନ୍ୟାସୀ, ବାମ୍ବା ଯୋଗ ଅଟେ, ପ୍ରଚଣ୍ଡ ବାମ୍ବା ଯୋଗ। ବୁଝିଗଲା? ଗଲା, ସେତିକି ବି ଚଳିଥାନ୍ତା। ନବମାଧିପତି ଆସିକି ଦଶମରେ ବସିଲା, ଭାଗ୍ୟାଧିପତି ଆସିକି ଦଶମରେ ବସିଲା, ଦ୍ୱାଦଶାଧିପତି ଆସିକି ଦଶମରେ ବସିଲା, ଇଣ୍ଟର ଏକ୍ସଚେଞ୍ଜ ହେଇଗଲେ। ହେଲା, ଏବେ ଦେଖିବା ଯେ ଯଦି ଦଶମାଧିପତି ଦ୍ୱାଦଶକୁ ଗଲା, ତା ଜିନ୍ଦଗି ବର୍ବାଦ ବୋଲି କୁହାଯିବ। ଦ୍ୱାଦଶାଧିପତି ଦଶମକୁ ଆସିଲା, ତା ଜିନ୍ଦଗି ବର୍ବାଦ କୁହାଯିବ। ଏଇଟା ହେଉଛି ବେସିକ୍ ଆଷ୍ଟ୍ରୋଲୋଜି। କିନ୍ତୁ ଟେକ୍ନିକାଲ ଆଷ୍ଟ୍ରୋଲୋଜି କ'ଣ ନା, ଯଦି ଦ୍ୱାଦଶ ସ୍ଥାନ କ'ଣ ବିଦେଶ, ହସ୍ପିଟାଲ, ଜେଲ୍, କୋର୍ଟ କଚେରୀ, ମାଲି ମକଦ୍ଦମା, ସେବା କ୍ଷେତ୍ର, ସେବା କଲେ ମେବା ଖାଇବ।